ଆନନ୍ଦ ଉଲ୍ଲାସର ସହିତ ନୂତନ ବର୍ଷକୁ ସ୍ୱାଗତ ଜଣାଇଛନ୍ତି ଜିଲ୍ଲାବାସୀ। ମଙ୍ଗଳବାର ମଧ୍ୟରାତ୍ରରେ 2024 ମସିହାକୁ ବିଦାୟ ପୂର୍ବକ 2025 ମସିହା ନୂତନ ବର୍ଷକୁ ସ୍ୱାଗତ ଜଣାଇଛନ୍ତି ସାରା ବିଶ୍ୱବାସୀ। ବୌଦ୍ଧ ଜିଲ୍ଲାରେ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ମଙ୍ଗଳବାର ରାତି 12ଟା ବେଳେ ଲୋକେ ବାଣ ଫୁଟାଇ ପୁରୁଣା ବର୍ଷକୁ ବିଦାୟ ଦେଇ ନବବର୍ଷକୁ ସ୍ୱାଗତ ଜଣାଇଥିଲେ। ଆଜି ସକାଳୁ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୋକେ ସୂର୍ଯ୍ୟଙ୍କ ପ୍ରଥମ କିରଣ ଦର୍ଶନ ପାଇଁ ଅପେକ୍ଷା କରିଥିବା ଦେଖିବାକୁ ମିଳିଥିଲା। ବିଳମ୍ବିତ ସମୟ ପର୍ଯ୍ୟନ୍ତ ସାରା ଜିଲ୍ଲାରେ ହୁଡ଼ି ଢାଙ୍କି ହୋଇ ରହିଥିବା ସତ୍ତ୍ୱେ ଲୋକମାନେ ବର୍ଷର ପ୍ରଥମ ସୂର୍ଯ୍ୟୋଦୟକୁ ଦର୍ଶନ କରିଥିଲେ। ସେହିପରି ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଦେବାଦେବୀଙ୍କ ପୀଠରେ ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଜିଲ୍ଲାର ସଦର ମହକୁମାଠାରେ ଥିବା ରାମେଶ୍ୱର ମନ୍ଦିର, ଚନ୍ଦ୍ରଚୂଡ଼ ମନ୍ଦିର, ମାତଙ୍ଗେଶ୍ୱର ମନ୍ଦିର, ଭୈରବୀ ମନ୍ଦିର ସମେତ ଗନ୍ଧରାଣୀର ହରିହର ମନ୍ଦିର, ପୁରୁଣା କଟକସ୍ଥିତ ମା ଭୈରବୀଙ୍କ ମନ୍ଦିର ଭଳି ଜିଲ୍ଲାର ବିଭିନ୍ନ ଦେବାଦେବୀଙ୍କ ପୀଠରେ ନବବର୍ଷ ଅବସରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନିଜ ପରିବାର ତଥା ବିଶ୍ୱର ମଙ୍ଗଳ କାମନା କରି ଅନେକ ଶ୍ରଦ୍ଧାଳୁ ଠାକୁରଙ୍କ ନିକଟରେ ଦୀପଦାନ କରିଥିଲେ। ଅନ୍ୟପଟେ ନୂତନ ବର୍ଷ ଅବସରରେ ଜିଲ୍ଲାର ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ବଣଭୋଜି କରିବା ପାଇଁ ଲୋକଙ୍କ ମଧ୍ୟରେ ବେଶ ଆଗ୍ରହ ଦେଖିବାକୁ ମିଳିଥିଲା। ହଁ ଆଜ୍ଞା, ଆମେ କାଲି ଆମର ପୁରୁଣା ବର୍ଷ 2024 ମଙ୍ଗଳବାର ଦିନ ଆମର ପୁରୁଣା ବର୍ଷକୁ ବିଦାୟ ଦେଲୁ ଏବଂ ବିଦାୟ ଇଏରେ ବହୁତ ବାଣ ଫଟକା ଫୁଟେଇ ତାକୁ ବିଦାୟ ଦେଇ ସାରିଲା ପରେ ପୁଣି ରାତି 12ଟାରେ ନୂତନ ବର୍ଷକୁ ସ୍ୱାଗତ ଜଣେଇଲୁ। ଆଜି ସକାଳୁ ଭୋର ସକାଳୁ ଉଠି ସପରିବାର ଆମ ନିତ୍ୟକର୍ମ ସାରି ସଫାସୁତୁରା ହେଇ ଆମ ବୌଦ୍ଧ ଜିଲ୍ଲାରେ ଥିବା ପ୍ରତ୍ୟେକ ଦେବାଳୟ ମନ୍ଦିର ଦର୍ଶନ କରିଥିଲୁ ଏବଂ ସେଇ ଭିତରୁ ଆଜି ଆମେ ସପରିବାର ସହିତ ଆସିକି ବୌଦ୍ଧର ରାମେଶ୍ୱର ମନ୍ଦିରରେ ପହଞ୍ଚିଛୁ। କିନ୍ତୁ ଏଇଟା ତାର କୀର୍ତ୍ତିରାଜ ଅନ୍ୟତମ ଦେବାଳୟ ପୀଠରୁ। ତେଣୁ ଆମେ ଚାହୁଁଛୁ ଯେମିତି ଆମ ବୌଦ୍ଧବାସୀ ଏବଂ ସମଗ୍ର ବିଶ୍ୱବାସୀ ନୂତନ ବର୍ଷକୁ ଖୁସିରେ ସ୍ୱାଗତ ଜଣାଇବେ ଏବଂ ନୂତନ ବର୍ଷ ସମସ୍ତଙ୍କ ପାଇଁ ଆନନ୍ଦର ଲହରୀ ଖେଳି ଉଠୁ। ଏତିକି। 2024କୁ ବିଦାୟ ଦେଲୁ ଆର୍ ଏତେ କୁହୁଡ଼ି ଭିତରେ ବି ଆମେ ନୂଆ ବର୍ଷକେ ଅପେକ୍ଷା କରିଥିଲୁ, ଯେନ୍ଟାକି ଫାଇନାଲି ଆଜି ନୂଆ ବର୍ଷ ଦିନଟା। ତ ଏତେ କୁହୁଡ଼ି ଭିତରେ ବି ଆମେ ସୂର୍ଯ୍ୟଙ୍କର କିରଣ ଦେଖବା ଲାଗି ଚାହୁଁଛୁ। ତ ଯେହେତୁ ଆମର ସେଟା ସକଳ ଶକ୍ତିର ଆଧାର, ତ ଆଜି ସେଟା ଆମର ଭାବିବାର ମାନେ ଭାବନାଟା ସତ ହେଇଯାଏ, ଯେନ୍ଟାକି ଆଜି ନୂଆ ବର୍ଷ ସମସ୍ତଙ୍କ ଲାଗି। ମୁଁ ଚାହୁଁଛି ଆଜିଠୁ ଏଇ ବର୍ଷଟା ମାନେ ସମସ୍ତଙ୍କ ଲାଗି ଶୁଭମୟ ହଉ, ସମସ୍ତେ ଖୁସିରେ ରହୁ। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।